ଅଙ୍କିତା ଭାଉଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣଙ୍କୁ ସ୍ୱାଗତ। ସମ୍ଭୋଗର କେତେ ସମୟ ଭିତରେ ଝିଅର ବୀର୍ଯ୍ୟ ବାହାରିଯାଏ? ସମ୍ଭୋଗର କେତେ ସମୟ ଭିତରେ ଝିଅର ବୀର୍ଯ୍ୟ ବାହାରିଯାଏ? 5ରୁ 10 ମିନିଟ୍ ଭିତରେ। ଝିଅମାନଙ୍କ ଦୁଧ ଦୁଇଟିକୁ କେମିତି ଧରିଲେ ଦୁଧ ସାଙ୍ଗେ ସାଙ୍ଗେ ଫୁଲିଯାଏ? ଝିଅମାନଙ୍କ ଦୁଧ ଦୁଇଟିକୁ କେମିତି ଧରିଲେ ସାଙ୍ଗେ ସାଙ୍ଗେ ଫୁଲିଯାଏ? ଜୋରସେ କଷିକି ଜାବୁଡ଼ି ଧରିଲେ। ଝିଅମାନେ ଚଡ଼ି ନ ପିନ୍ଧିଲେ ବିୟାର କ'ଣ ଅସୁବିଧା ହୋଇଥାଏ? ଝିଅମାନେ ଚଡ଼ି ନ ପିନ୍ଧିଲେ ବିୟାର କ'ଣ ଅସୁବିଧା ହୋଇଥାଏ? ବିୟାକୁ ଆରାମ ମିଳିନଥାଏ। ଗିହାର ଅଧିକ ମଜା ନେବା ପାଇଁ ମହିଳାମାନେ କ'ଣ କରିଥାନ୍ତି? ଗିହାର ଅଧିକ ମଜା ନେବା ପାଇଁ ମହିଳାମାନେ କ'ଣ କରିଥାନ୍ତି? ଦୁଇ ଗୋଡ଼ ଫାଡ଼ିକି ଦେଖେଇଥାନ୍ତି।